ଚେନ୍ନାଇ, ଚେନ୍ନାଇ, ଚେନ୍ନାଇ। ହଁ ଆଜ୍ଞା ସାଙ୍ଗମାନେ, ଚେନ୍ନାଇ। ଚେନ୍ନାଇ ବିଚ୍ ପାଖରେ ଜୟଲଳିତାଙ୍କ ସମାଧି ପୀଠ ଅଛି ଏବଂ ଜୟଲଳିତାଙ୍କର ମ୍ୟୁଜିୟମ୍ ମଧ୍ୟ ସେଠି ଅଛି। ଆପଣ କେବେ ଚେନ୍ନାଇ ଯାଉଛନ୍ତି, ଚେନ୍ନାଇ ବିଚ୍ ଯାଉଛନ୍ତି, ନିହାତି ଜୟଲଳିତାଙ୍କ ସମାଧି ପୀଠ ଯାଆନ୍ତୁ ବୁଲିବାକୁ। ବଢ଼ିଆ ସୁନ୍ଦର ଗାର୍ଡ଼େନ୍, ବଢ଼ିଆ ସୁନ୍ଦର ବଗିଚା ମଧ୍ୟ କରିଛନ୍ତି। ଦେଖିବାକୁ ଅତି ସୁନ୍ଦର ଆଉ ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗା ମଧ୍ୟ। ବହୁତ ଲୋକ ଯାଉଛନ୍ତି ସେଠିକି ଫଟୋ ଉଠାଇବା ପାଇଁ ଏବଂ ବୁଲିବା ପାଇଁ ମଧ୍ୟ। ଆଉ ଗୋଟିଏ କଥା ହେଲା, ଚେନ୍ନାଇ ବିଚ୍ରେ ଖାଇବାର ସୁବିଧା ଭଲ ଅଛି। ଡାଲମା ଭାତ 50 ଟଙ୍କାରେ ଏବଂ ତୁମେ ଯଦି ମାଛ ଖାଇବାକୁ ଚାହୁଁଛ, ତାହେଲେ ଏକ୍ସଟ୍ରା ପଇସା ଦେଇ ମାଛ ଖାଇପାରିବେ। ତ କିଛି ଅସୁବିଧା ହେବନି ବୁଲିବାରେ ବି। ଟ୍ରାଭେଲିଂରେ ଚେନ୍ନାଇରେ ବହୁତ ପଇସା କମ୍, ଓଡ଼ିଶା ଠାରୁ କମ୍। ଟ୍ରାଭେଲିଂରେ ଏତେ ପଇସା ବି ଖର୍ଚ୍ଚ ହେବନି। କେବେ ବି କମ୍ପାନୀରେ ଛୁଟି ମିଳିଲେ, ଯେଉଁମାନେ ତାମିଲନାଡ଼ୁରେ ରହୁଛନ୍ତି ଓଡ଼ିଆ ଭାଇମାନେ, ତ ନିଶ୍ଚିନ୍ତ ଯାଆନ୍ତୁ ବୁଲିବାକୁ, ଭଲ ଲାଗିବ। ବଢ଼ିଆ ଜାଗା। ଆଉ ଯଦି ଫ୍ୟାମିଲି ନେଇ ଅଛନ୍ତି ତ ଆହୁରି ବଢ଼ିଆ। ଫ୍ୟାମିଲିଙ୍କ ପାଇଁ ବହୁତ ବଢ଼ିଆ ଜାଗା ଅଛି ବୁଲିବା ପାଇଁ। ଆଉ ଏମିତିରେ ତ ବହୁତ ଲୋକ ସେଠି ପିଲାମାନେ ରିଲ୍ସ କରିବାକୁ ଯାଉଛନ୍ତି। ତ ଗୋଟେ କଥା ହେଲା, ସନ୍ଧ୍ୟାବେଳେ ଯଦି ଆପଣ ପାଖରେ ସେଠି ରହୁଛନ୍ତି, ଚେନ୍ନାଇ ବିଚ୍ ପାଖରେ, ଯଦି ଆପଣ ସନ୍ଧ୍ୟାବେଳିଆ ଜୟଲଳିତାଙ୍କ ସମାଧି ପୀଠ ପାଖକୁ ଯିବେ, ତ ଲାଇଟ୍ର ପ୍ରୋଗ୍ରାମ୍ ଏତେ ସୁନ୍ଦର ହେଇଛି, ବଢ଼ିଆ ଲାଗିବ। ଆଉ ଜୟଲଳିତା ଥିଲେ ତାଙ୍କର ମୁଖ୍ୟମନ୍ତ୍ରୀ ତାମିଲନାଡ଼ୁର। ସେ ଅତି ସୁନ୍ଦର ବ୍ୟକ୍ତି ଜଣେ ଥିଲେ। ସେ ତାଙ୍କୁ ଭଗବାନ ଭଳିଆ ପୂଜୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କର ଏମିତି ଗାର୍ଡ଼େନ୍ କରିଛନ୍ତି ତାଙ୍କ ସମାଧି ପାଖରେ, ତ ଲୋକଙ୍କର ବହୁତ ବହୁତ ଲୋକ ଆସୁଛନ୍ତି ବୁଲିବାକୁ, ଯାହାଦ୍ୱାରା